ରୋଷ୍ଟର ମାନେ ଯିବେ ଜେଲ୍। ଆକ୍ସନ୍ ନେଲେ ପିଣ୍ଟୁ ଭାଇ। ବାଳ, ଏ ରୋଷ୍ଟ ଭିଡ଼ିଓ ବନେଇବା କାଣେ, ପିଲାକୁ ଡାକି ପଛପଟେ ପୁରେଇବା କାଣେ? ଆପଣମାନେ କ'ଣ ଭାବିଲେ, ମୁଁ ଡରିଗଲି? ଚାଲନ୍ତୁ, ପୁଣି ରୋଷ୍ଟ କରିବା। अभी मजा आएगा ना भिड़ो। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଥାନାରେ ଆଉ ଆଜି ବାଧ୍ୟ ହେଲି ମୁଁ ଥାନାକୁ ଆସିବା ପାଇଁ, କାହିଁକି ନା ଆପଣମାନେ ଦେଖୁଥିବେ କିଛି ଦିନ ଧରି ମୋ ନାଁରେ ଯୋଉ ଅପପ୍ରଚାର ଚାଲିଛି ବର୍ତ୍ତମାନ। ଆରେ ଭାଇ, ତୁମ ନାଁରେ ଅପପ୍ରଚାର କିଏ କଲା? ତୁମେ ଯାହା କରିଛ, ତାହା ଆମ ରୋଷ୍ଟର ଭାଇମାନେ ତମ ଭୁଲକୁ ରୋଷ୍ଟ କରିଛନ୍ତି। ଭୁଲକୁ ଯଦି ଭୁଲ କହିଦେଲେ, ତାହେଲେ ଅପପ୍ରଚାର ହେଇଗଲା। ଆରେ ବାବା, ତମେ ସେଇ ଲୋକ, ସାମାନ୍ୟ ଚାବିଟା ଧରିଦେଲେ ବୋଲି ପିଲାଟାକୁ ପେଲି ଦେଇଥିଲ ବା ତମର ଧନକୁ। ଆଉ କିଛି ପଇସା ହେଇଗଲା ବୋଲି ତମ ନିଜ ଭଉଣୀକି ମଧ୍ୟ ଭୁଲିଗଲ। ଏକଥା ମୁଁ କହୁନି, ତମ ନିଜ ଭଉଣୀ କହିଥିଲେ ତାଙ୍କ ଚ୍ୟାନେଲରେ। ତୁମେ ସେଇ ଲୋକ, ଅଧିକ ପଇସା ହୋଇଗଲେ ନିଜ ବୋପାକୁ ମଧ୍ୟ ତମେ ଭୁଲିଯିବ। कौन है ये लोग? कहां से आते हैं ये? ଆରେ ଭାଇ, ଯାହା ସତ କଥା। ଆମ ରୋଷ୍ଟର ମାନେ ମିଛ କଥାକୁ ଧରି ଆମେ କେବେ ରୋଷ୍ଟ କରୁନୁ, ବୁଝିଲ? କେଜାଣି କେତେଟା ଥିବେ, ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିବାରେ କିଏ ମିଛ କଥାକୁ ନେଇ କେବେ ରୋଷ୍ଟ କରିନି। ତୁମର ସତ ଘଟଣାକୁ ନେଇ ଆମ ରୋଷ୍ଟର ମାନେ ରୋଷ୍ଟ କରିଛନ୍ତି। ମୁଁ ଦେଖିଛି, ମୁଁ ଜାଣିଛି। ଦିନ ଧରି ବର୍ତ୍ତମାନ ଚାଲିଛି ଯେ ମାନେ ଯିଏ ଯାହା ମନକୁ ଆସୁଛି କହିଦଉଛି ଆସିକି ସୋସିଆଲ ମିଡିଆରେ, ଆଉ ବହୁତ ଦୁଃଖ ଲାଗୁଛି। ଆଉ କାହିଁକିନା ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା ଆଜି ଗୋଟେ ଟାଇମ ୱେଷ୍ଟ କରିକି ଆସିବା ଥାନାକୁ, ସମୟ ବାହାର କରିକି। ଆରେ ଭାଇ, ତମ ଟାଇମ୍ କେତେବେଳେ ୱେଷ୍ଟ ହେଲା? ତୁମର ଟାଇମ୍ ୱେଷ୍ଟ ହଉନି, ଟାଇମ୍ ୱେଷ୍ଟ ହଉଛି ଆମର ଆଉ ତୁମ ଅଡିଏନ୍ସଙ୍କର। जोर जोर से बोल के लोगों को स्कीमें बता दे। ତୁମର ଟାଇମ୍ ସଦାବେଳେ ବଞ୍ଚିଥାଏ, ଆମ ଟାଇମ୍ ସବୁବେଳେ ୱେଷ୍ଟ ହୋଇଥାଏ। ସେଥିପାଇଁ ତୁମେ ଥାନାକୁ ଗଲାବେଳେ ଭିଡ଼ିଓ ବନାଉଛ। ଆଉ ତୁମ ଟାଇମ୍ କେତେବେଳେ ୱେଷ୍ଟ ହେଲା? हम मालूम है तेरे बाप को मत सिखा, चल। ଯେଉଁମାନେ ମୋ ନାଁରେ ସବୁ ଅପପ୍ରଚାର କରିଛନ୍ତି, ତ ସେଇମାନଙ୍କ ନାଁରେ ମୁଁ ଆଜି ଆକ୍ସନ ନେବାକୁ ଯାଉଛି। ହଉ, ତୁମ ନାଁରେ ଯଦି ଯିଏ ଅପପ୍ରଚାର କରୁଛି, ତାହେଲେ ତୁମେ ତା ଉପରେ ଆକ୍ସନ ନେବ। ଆମେ ତ କେବେ ତୁମ ନାଁରେ ଅପପ୍ରଚାର କରିନୁ। ତୁମର ସତ୍ୟ ଘଟଣାକୁ ନେଇ ଆମେ ପ୍ରଚାର କରିଛୁ। You are right, bro. ଆମେ ପରା ସେଇ ଲୋକ, କାହାକୁ ତୁ ତା ବୋଲି କେବେ କହେନି। ବାଳ ନା। ମୋର ବି ଯୋଉମାନେ ମତେ ଭଲ ପାଆନ୍ତି ଆଉ ଆମକୁ ଦେଖନ୍ତି, ସେମାନେ ବି ବହୁତ ଥର କହିଛନ୍ତି, ପିଣ୍ଟୁ ଭାଇ, ଏମାନଙ୍କ ଉପରେ କିଛି ଆକ୍ସନ ନିଅନ୍ତୁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କିଛି କରୁନଥିଲି। ଆଉ ଯେହେତୁ ଏତେ ଦିନ ଧରି ଏମିତି ଚାଲିଲା, ତ ବାଧ୍ୟ ହେଲି ଆଜି ଥାନାର ଦ୍ୱାରସ୍ଥ ହେବା ପାଇଁ। ଆରେ ଭାଇ, ତୁମକୁ ଯୋଉମାନେ କହୁନାହାନ୍ତି କି ଯେ ତୁମେ ଯାଇକି ତାଙ୍କ ନାଁରେ ଏଫଆଇଆର ଦିଅ, ସେଇ ଅଡିଏନ୍ସ ଆସି ଆମକୁ ବି କହୁଛନ୍ତି କି ଭାଇ, ସିଏ ବେଶୀ ସିଏ ହଗିଲେ ମୁତିଲେ ଭିଡ଼ିଓ କରୁଛି, ତାକୁ ଟିକେ ରୋଷ୍ଟ କର। ଲୋକମାନଙ୍କୁ କହୁଛି, ଆରେ ଭାଇ, ତୁମେ ଏକାନି କାଣା ହଗୁଛ, ସେକାନି କାଣା ହଗୁଛ? ଯଦି ହଗିବ, ଗୋଟାରେ ହଗ। कैसे कैसे लोग रहते हैं यार यहाँ पर। ବହୁତ ସାରା ଭିଡିଓ କରିଛନ୍ତି, ରୋଷ୍ଟିଂ ହେଇଛି, କିନ୍ତୁ ମୁଁ କେବେ କାହା ନାଁରେ କିଛି କରିନଥିଲି। କିନ୍ତୁ ଏଇଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ କଲି ଯେ ତ କିଛି ଜଣଙ୍କର ମୁଁ ଦେଖିଥିଲି ଯେ ଯୋଉମାନେ ରୋଷ୍ଟ କରିବା ଭିତରେ ସ୍ଲାଙ୍ଗ ୟୁଜ୍ କରିବା, ଖରାପ ଭାଷା କିଛି କହିବା। ହଁ ଭାଇ, ଆମର ପରମିଶନ ଦେଇଦେଲେ କି ତାଙ୍କୁ କେବେ ଗାଳି କରିକି ଭିଡ଼ିଓ ବନେଇବନି। ବିନା ଗାଳିରେ ତମେ ଭିଡ଼ିଓ କରି ଜଡ଼ା ତେଲ ପକେଇ ପେଲି ଚାଲ। ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, ଆଜିର ବ୍ଲଗ ବି ଆମେ ଦେଖିବା, ଆଉ ନହେଲେ ଥାନାରେ ହିଁ ବ୍ଲଗ ସରିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ହଁ, ବ୍ଲଗ କରିବାକୁ ଚାଲ, କାରଣ ତମର ମାସିକ ଦରମାଟା କମିଯିବ ନା। ଯ ଯ, ତମେ ବ୍ଲଗ କରିବ, ଯ। पैसा ही पैसा होगा। ଯଦି ତୁମ ନାଁରେ କିଏ ବିନା କାରଣରେ ରୋଷ୍ଟ କରୁଛି, ତା ଉପରେ ତମେ ଲିଗାଲ ଆକ୍ସନ ନେଇପାରିବ, ମୁଁ ମନା କରୁନି। ମୁଁ ଯେତିକି ରୋଷ୍ଟର ଭାଇମାନଙ୍କୁ ଦେଖିଛି, ସମସ୍ତେ ପ୍ରୁଫ୍ କାଢ଼ିକି ରୋଷ୍ଟ କରୁଛନ୍ତି। କିଏ ବିନା ପ୍ରୁଫ୍ରେ ରୋଷ୍ଟ କାଢ଼ି ନାହାନ୍ତି। ହଁ, ତୁମେ ଯେଉଁ ସେ ତୁମର ଧନ କିମ୍ବା ଭଣଜାକୁ ଚାବିଟା ଧରିଦେଲା ବୋଲି ତାକୁ ପେଲି ଦେଇଥିଲ, ଆଉ ନିଜ ଭଉଣୀକୁ ଉକା ଦେଖିବାକୁ ପଠେଇ ନଥିଲ। ତୁମ ନିଜ ଭଉଣୀ ବି କହିଥିଲା, ମୋ ଭାଇ ମୋତେ ସିଏ ବଡ଼ ହେଇଗଲା ବୋଲି ମୋତେ ଛୋଟ ଦେଖୁଛି, ତା ଆଖିରେ ମୋ ଭଉଣୀ ପଣିଆ ଦିଶୁନି, କାରଣ ସିଏ ଏବେ ବହୁତ ବଡ଼ ହେଇଗଲା। ତମ ଭଉଣୀ ଆସି ନିଜେ କହିଥିଲେ। ଏଇଟା ବି ଭାଇ ଭୁଲ, ଏଇଟା ବି ଅପଚାର। ଆମେ ସିନା ମିଛ କହୁଛୁ, ଆମେ ସିନା ଅପଚାର କରୁଛୁ, ତୁମ ନିଜ ଭଉଣୀ କହିଲେ ସେଇଟା ବି ମଧ୍ୟ ମିଛ। ଆଉ ତୁମେ ଯୋଉ କହିଲ ଆମ ଧନ ବହୁତ ଦୁଷ୍ଟ, ଆରେ ଭାଇ, ନିଜ ପିଲାକୁ ଆଉଁସିକି ଆଣି ରଖିଦେଲ, ଆଉ ସିଏ ଯେତେବେଳେ ଚାବିଟା ଦେଲା, ତାକୁ ଏମିତି କରିଦେଲ। ଏଇଟା ଭୁଲ ନୁହେଁ? ମୁଁ ରୋଷ୍ଟର ଭାଇମାନଙ୍କୁ କହୁଛି, ଜମା ଟେନସନ୍ ନିଅନି। ଯଦି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଅଛି, ତୁମ ଚ୍ୟାନେଲ ଡିଲେଟ୍ ହେଇଗଲେ ମଧ୍ୟ ଅଲଗା ଚ୍ୟାନେଲ ଖୋଲିଲେ ବି ସେତିକି ଭଲ ପାଇବା ମିଳିବ। ଭାଇ, କିଛିଟା ଅଡ଼ିଏନ୍ସ କହିଲେ ବୋଲି ତୁମେ ଯାଇକି କେସ୍ କରିଦେବ, ଆଉ କିଛିଟା ଅଡ଼ିଏନ୍ସ କହିବେ, ଭାଇ, ତୁମେ ବ୍ଲଗ୍ କରିବା ଛାଡ଼ିଦିଅ ବୋଲି, ତୁମେ କ'ଣ ବ୍ଲଗ୍ କରିବା ଛାଡ଼ିଦେବ? ନାଇଁ, ତମକୁ ଯୋଉଟା ଠିକ୍ ଲାଗୁଛି ତୁମେ ସେଇଟା କରିବ। You are right, bro. ଆଉ ତ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।